ଗୋଷ୍ଠୀ ହଉ ସେମାନେ ଆମର ଜାତି ପାଇଁ ଯାହା ହଉ ମାନେ କିଛି ଗୋଟେ ଅବଦାନ ରହିଛି ବୋଲି ମୁଁ ଭାବୁଛି। ଆମେ ଆମର ଯୋଉ ଗୋଟେ ଜିଲ୍ଲାର ସଂଗଠନ କଲେ ଆଗରୁ ଆମର ସୁପ୍ତ ଅବସ୍ଥାରେ ଥିଲା। କାଁ ଭାଁ କେତେଟା ବ୍ଲକ ବହୁତ ଗୋଷ୍ଠୀ ହଉ ସେମାନେ ଆମର ଜାତି ପାଇଁ ଯାହା ହଉ ମାନେ କିଛି ଗୋଟେ ଅବଦାନ ରହିଛି ବୋଲି ମୁଁ ଭାବୁଛି। ଆମେ ଆମର ଯୋଉ ଗୋଟେ ଜିଲ୍ଲାର ସଂଗଠନ କଲେ ଆଗରୁ ଆମର ସୁପ୍ତ ଅବସ୍ଥାରେ ଥିଲା। କାଁ ଭାଁ କେତେଟା ବ୍ଲକରେ ଚାଲିଥିଲା ଏଗୁଡ଼ାକ। ଆମେ ସବୁ ବ୍ଲକରେ ଆମେ ଗୋଟେ ରଖିବା ଭିତରେ ଆମେ କରିକି ଗୋଟେ ସଭା କରିକି କେମିତି ଆମର ରହିବ ଆମର ସଂସ୍କୃତି ଆମର କେମିତି ମାନେ ସବର ଜାତିର ଆମର ସଂସ୍କୃତି ବହୁତ ଉଚ୍ଚ। ଆମେ ଆପଣ ଜାଣିଥିବେ ମହାଭାରତ ହଉ କିମ୍ବା ରାମାୟଣ ହଉ କି ସବୁ ଆମ ସବର ଜାତିର ସଂସ୍କୃତି ପୁରା ବହୁତ ଉଚ୍ଚ। ଦେଖିବେ ଆପଣ ମହାଭାରତରେ ଆପଣ ଏକଲବ୍ୟ ହଉ ଯିଏକି ମାନେ ଗୁରୁ ଦକ୍ଷିଣ ହିସାବରେ ଦ୍ରୋଣକୁ ସେ ନିଜର ଆଙ୍ଗୁଠି ଦେଇଥିଲେ। ଶିଷ୍ୟ ଭାବରେ ସେ ଏବେ ବି ଆମର ନମସ୍ୟ ହେଇକି ରହିଛନ୍ତି। ଆମେ ଯୋଉ ଜଗନ୍ନାଥଙ୍କୁ ଆମେ ଯୋଉ ପୂଜା କରୁଛୁ ସିଏ ବି ଆମର ଜାତିର ଆମର ବିଶ୍ୱାବସୁ ସିଏ ତାଙ୍କ ଅବଦାନ ଯୋଗୁଁ ଆମେ ମଧ୍ୟ ଜଗନ୍ନାଥଙ୍କୁ ପାଇଲେ, ନହେଲେ ଆମେ ପ୍ରାୟ ପାଇନଥାନ୍ତେ। ସେ ଯାହା ଆମର ସଂସ୍କୃତି ଆମର ବହୁତ ଉଚ୍ଚରେ ଥିଲା। ଆମେ ଏବେ ଆମର ଆସ୍ତେ ଆସ୍ତେ ଆମର ଜାତିର ସବୁ କଳଙ୍କ ଲାଗିଗଲାଣି। ଆମେ ସବୁ ପଛେଇ ଗଲେଣି। ସେ ଆମର କୁସଂସ୍କାର ଆଉ ଏଇଗୁଡ଼ାକ ସବୁ ଆମକୁ ବହୁତ ପଛେଇକି ଟାଣୁଛି। ଆମେ ପାଠ ପଢି ପାରୁନାହାନ୍ତି। ଆମର ଅର୍ଥନୈତିକ ଆମେ ପଛୁଆ ହେଇକି ରହିଛନ୍ତି। ତେଣୁ ମୁଁ ଅନୁରୋଧ କରିବି ଆମେ ନିହାତି ପାଠ ପଢିବା ଆଉ ଆମର ଯୋଉ କୁସଂସ୍କାର ରହିଛି କେତେ ଗୁଡାକ ଜିନିଷ ସେଗୁଡାକ ଆମେ ଛାଡିବା। ଆଉ ଆମର ଯୋଉ ରହିଛି ଗୁଡାକ ବହୁତ ରହିଛି ଯେ ଆମର ନିଶା ଆମର ବହୁତ ମୁଁ ଲକ୍ଷ୍ୟ କରୁଛି ଆମ ଜାତି ଲୋକ ଗୁଡା ଟିକେ ବେଶୀ ଆମେ ସେପଟକୁ ଢଳି ଯାଉଛନ୍ତି। ପାଠ ନ ପଢିକି ଆମେ ଏଇଥିରେ ଆମେ ବେଶୀ ମାତୁଛୁ। ତେଣୁ ମୁଁ ଅନୁରୋଧ କରିବି ଆମର ସଂଗଠନକୁ ଆମେ ଯେମିତି ହେଲେ ବି ସୁଦୃଢ଼ କରିବା। ଆଉ ସବୁ ଆମ ଜିଲ୍ଲାର ଆଗେ ସୁଦୃଢ଼ ହଉ, ତାପରେ ଆମେ ଯେମିତି ଲାଗିବା କଥା ଲାଗିବା। ଆଉ ଯାଉ ଏଥିରେ ଆମର ବିଦ୍ୟାଧର ବାବୁ ଆସିବା କଥା, ସେ ତାକୁ ଆସିପାରିଲେନି। ଆଉ ସିଏ ତାଙ୍କର କ'ଣ ଗୋଟେ ଅସୁବିଧା ହେଲା, ନହେଲେ ସିଏ ଆସିଥାନ୍ତେ। ତେଣୁ ଆମର ଏବେ ଆମର ଯୋଉ ସଂଗଠନ ହେଇଛି ଆମର ଜାତି ସମାଜ ସେଇଟା ଟିକେ ସୁପ୍ତ ଅବସ୍ଥାରେ ରହିଛି। ଆମେ ତାକୁ କେମିତି ଜାଗ୍ରତ କରିବା ଆଉ ଆଗକୁ ନେବା। ଆଉ ଆମ ଭିତରେ ଯେମିତି ସଦ୍ଭାବ ରହିବ, ସବୁ ବ୍ଲକର ଯେମିତି ସଦ୍ଭାବ ରହିବ। ଆମର ରହିଛି ଗୋଟେ ଯେ ଆମେ ଆର୍ଥିକ ଆମର ଟିକେ ଅସୁବିଧା ରହିଛି, ଆମେ ସେ କେମିତି ସୁଦୃଢ଼ କରିବା। ଆଉ ମୁଁ ବେଶୀ କହୁନି, ଆଉ ଅନ୍ୟମାନେ ଆପଣମାନଙ୍କୁ ଟିକେ କିଛି ଶବର ସମାଜ ହେଉଛି ଆମ ଦେଶର ଯିଏକି ଆଦିବାସୀ ମାନେ ମୂଳରୁ ଯିଏ ବାସ କରି ଆସିଛି ସିଏ ହେଉଛି ଆଦିବାସୀ। ସେଇ ଆଦିବାସୀ ସମ୍ପ୍ରଦାୟ ଭିତରେ ଶବର ଜାତି ହେଉଛି ଅନ୍ୟତମ। ଅନ୍ୟାନ୍ୟ ଜାତିମାନଙ୍କ ମଧ୍ୟରେ ଶବର ଜାତି ହେଉଛି ଶ୍ରେଷ୍ଠ, ଯିଏକି ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଆଣି ବଡ଼ଦାଣ୍ଡରେ ଛିଡ଼ା କରାଇ ପାରିଥିଲେ। ସେ ଜାତି ହେଉଛି ଶବର ଜାତି। ତେଣୁ ମୁଁ ଆପଣମାନଙ୍କୁ ଏତିକି ନିବେଦନ କରୁଛି ଯେ ଆମ ଜାତିକୁ କିପରି ଆଗକୁ ଉଠେଇବା, ଆମ ଜାତିକୁ କେମିତି ସମୃଦ୍ଧି, କେମିତି ଶିକ୍ଷା, କେମିତି ଅନ୍ୟାନ୍ୟ କ୍ଷେତ୍ରରେ ଆଗକୁ ନେଇଯିବା, ସେଥିପାଇଁ ଆମେମାନେ ସମସ୍ତେ ଯଦି ଉଦ୍ୟମ କରିବା ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଆଗକୁ ଆଗେଇ ପାରିବା। ତ ଆମର ଏଇ ଯେଉଁ ଜିଲ୍ଲାସ୍ତରୀୟ ନୀଳମାଧବ ସାଂସ୍କୃତିକ ଶବର ସମାଜ, ଆଦିବାସୀ ଶବର ସମାଜ ଗଠନ ହେଇ ସାରିଛି। ବର୍ତ୍ତମାନ ଆମର ଏଇ ଗ୍ରାମ ସ୍ତରରୁ ଆରମ୍ଭ କରି ମାନେ ଜିଲ୍ଲା
ତରଫର ପ୍ରତ୍ୟେକ ଜିଲ୍ଲାକୁ ନେଇକି ଆମର ଯେଉଁ ଏହି ସାଂସ୍କୃତିକ ଗୋଟେ ସବର ସମାଜ ଗଠନ ହେଇଛି ସେଥିପାଇଁ ଆମେ ସମସ୍ତେ ପ୍ରତ୍ୟେକ ଗାଁରେ ବସତି ସ୍ଥାପନ କରିଥିବା ସବର ଜାତି ଏବଂ ସବର ଭାଇମାନେ ଏକଜୁଟ ରୁହନ୍ତୁ ଏବଂ ଏକଜୁଟ ରହି ଆମର ନିଜର ଯେଉଁ ପ୍ରାପ୍ୟ ସରକାରଙ୍କ ଦ୍ୱାରା ଯେଉଁ ବେନିଫିଟ୍ ମିଳୁଛି ସେ ସବୁ ବେନିଫିଟ୍ ଗୁଡ଼ିକୁ ଆମେ ହାସଲ କରିବାକୁ ଚେଷ୍ଟା କରିବା। ତ ଏଇ ବେନିଫିଟ୍ ଗୁଡ଼ିକୁ ପାଇବାକୁ ହେଲେ ଆମ୍ଭମାନଙ୍କୁ କ'ଣ ନା ପ୍ରଥମରେ ଜାଣିବାକୁ ପଡ଼ିବ। ଆମେ ସଚେତନ ନହେଲେ ସରକାରଙ୍କ ତରଫରୁ ଆସୁଥିବା ବିଭିନ୍ନ ପ୍ରକାର ଯୋଜନା ରହିଛି ସେ ଯୋଜନାର ଫାଇଦା ଆମେ ନେଇପାରିବା ନାହିଁ। ତେଣୁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଆମ ଶିକ୍ଷା କ୍ଷେତ୍ରରେ ଆମ ସମାଜ ସବଳ ସମାଜ ବହୁତ ତଳେ ପଡ଼ିଛି ମାନେ ଯାହା ଜଣାଯାଉଛି। କାହିଁକି ନା ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ଗୋଟେ ଆମ ସବଳ ସମାଜର କେହି ଗୋଟେ ଉଚ୍ଚ ପଦ ମଣ୍ଡନ କରିଥିବା ଦୃଷ୍ଟିଗୋଚର ହେଉନାହିଁ। କାହିଁକି ନା ଆମ ଶିକ୍ଷା ଅଭାବ ଆଉ ଆମେ କେବେ ସଚେତନ ହେଇପାରୁନାହାନ୍ତି। ଆମେ ଶିକ୍ଷାଟାକୁ କେବେ ଗୁରୁତ୍ୱ ଦେଉନାହାନ୍ତି। ଯଦି ଶିକ୍ଷାକୁ ଆମେ ଗୁରୁତ୍ୱ ଦିଅନ୍ତେ ନିଶ୍ଚିନ୍ତ ଭାବରେ ଆମ ସମାଜ ଆହୁରି ଆଗକୁ ନିଶ୍ଚିନ୍ତ ଭାବରେ ବଢ଼ିପାରିବ। ତେଣୁ ମୁଁ ମା'ମାନଙ୍କୁ ଏବଂ ସମସ୍ତ ଉପସ୍ଥିତ ଥିବା ଏହି ସଭାରେ ନିବେଦନ କରୁଛି ଆପଣମାନେ ଶିକ୍ଷାକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଶିକ୍ଷାକୁ ଗୁରୁତ୍ୱ ଦେଲେ ଆମର ଯେଉଁ ଅର୍ଥନୈତିକର ଅଭିବୃଦ୍ଧି ନିଶ୍ଚିନ୍ତ ଭାବରେ ଘଟିବ ସେଥିରେ ତିଳେମାତ୍ର ସନ୍ଦେହ ନାହିଁ। ତେଣୁ ଆମେ ପ୍ରଥମରେ ଆଜି ଏକତ୍ରିତ ହେବା। ଆମେ କେବେ ୟା ପୂର୍ବରୁ ହେଇଛେ କାଁ ଭା କିନ୍ତୁ ଅକ୍ଟୋବର ମାସରେ ଗୋଟେ ମହାରାଲି ହେବାର ସମ୍ଭାବନା ଅକ୍ଟୋବର ମାସରେ ତ ସବର ସମାଜର ଗୋଟେ ମହାରାଲି କେଉଁଝରରେ ଅନୁଷ୍ଠିତ ହେବ। ତେଣୁ ଉକ୍ତ ସଭାକୁ ମହାରାଲିକୁ ଆପଣମାନେ ଯାଇ ବହୁ ସଂଖ୍ୟାରେ ଯାଇ ସେହି ରାଲିକୁ ସଫଳ କରିବେ ବୋଲି ମୁଁ ଆଶା କରୁଛି। ତେଣୁ ଆପଣମାନଙ୍କୁ ସୂଚନା ଦିଆଯାଇଛି। ଯେଉଁଦିନ ସୂଚନା ମିଳିବ ଯେ ଆମେ ଗୋଟେ ରାଲି କରିବା ଏବଂ ଦେଖାଇଦେବା ଯେ ଆମ ସବର ସମାଜର ସଂଗଠନ କେତେ ଦୃଢ଼ୀଭୂତ। ତେଣୁ ଏହି ସଂଗଠନକୁ କରିବାକୁ ହେଲେ ଆମେ ପ୍ରଥମରେ ମାନେ ତଳ ସ୍ତରରୁ ମାନେ ଗ୍ରାମ ସ୍ତରରୁ ମାନେ ଯିବା କୋଉଠିକି ନା ବ୍ଲକ ସ୍ତରରୁ ଯିବା ଜିଲ୍ଲା ସ୍ତରରୁ ଯିବା ରାଜ୍ୟ ସ୍ତର। ତେଣୁ ସର୍ବପ୍ରଥମେ ଆପଣମାନଙ୍କର ଏଇ ଅଞ୍ଚଳରେ ଯେତେଗୁଡ଼ିଏ ଗାଁ ଅଛି ପ୍ରତ୍ୟେକ ଗାଁରେ ଗୋଟେ ଗୋଟେ ଗ୍ରାମ୍ୟ କମିଟି ଗଠନ କରାଯାଉ। ସେ ଗ୍ରାମ୍ୟ କମିଟି ଗଠନ କଲା ପରେ ତାପରେ ଆମର ତ ସରିଯାଇଛି ଜିଲ୍ଲାସ୍ତରୀୟ କମିଟି ରାଜ୍ୟସ୍ତରୀୟ ମଧ୍ୟ କମିଟି ଫର୍ମେସନ୍ ସରିଯାଇଛି। ତେଣୁ ଗ୍ରାମ୍ୟ କମିଟିରେ ଆପଣମାନେ କମିଟି ଗଠନ କରି ପ୍ରତ୍ୟେକ ମାସର ନିର୍ଦ୍ଦିଷ୍ଟ ତାରିଖରେ ଆପଣମାନେ ଗୋଟେ ଗୋଟେ ବୈଠକ ରଖନ୍ତୁ। କାହିଁକି ଏହି ବୈଠକରେ ବିପୁଳ ସଂଖ୍ୟା ଗ୍ରାମର ପ୍ରତ୍ୟେକ ଆବାଳ ବୃଦ୍ଧ ବନିତା ସମସ୍ତେ ସେ ବୈଠକକୁ ଯାଆନ୍ତୁ। ସେ ବୈଠକରେ ଆମ୍ଭମାନଙ୍କର ସୁବିଧା ଅସୁବିଧା ସେ ସବୁ ବାବଦରେ ଆମେ ଅବଗତ ହେଉ। ତ ନିର୍ଦ୍ଦିଷ୍ଟ ତାରିଖ ଗୋଟେ ଧାର୍ଯ୍ୟ ହେଲା। ମନେ କରନ୍ତୁ 3 ତାରିଖ ଧାର୍ଯ୍ୟ କରାଗଲା। ପ୍ରତ୍ୟେକ 3 ତାରିଖ ଯେତେ ଯାହା କାମ କରୁ ପଛେ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇକି ସଭା ସମିତିଟିଏ ଆପଣମାନେ କରନ୍ତୁ। ଯଦ୍ୱାରା ଆମ ଭିତରେ ଯେକୌଣସି ମନମାଳିନ୍ୟ ଥିଲେ ମଧ୍ୟ ସେହି ସଭା ସମିତିକି ଗଲେ ବା ସଭାରେ ଆମେ ଉପସ୍ଥିତ ରହିଲେ ନିଶ୍ଚିତ ଭାବରେ ଆମ ମନରେ ଥିବା ମନମାଳିନ୍ୟତା ଦୂର ହେଇପାରିବ। ତେଣୁ ଆପଣମାନେ ଏଇ ବୈଠକଟାକୁ ମାସିକ ବୈଠକଟାକୁ ରଖନ୍ତୁ ଏବଂ ଜାଗ୍ରତ ରୁହନ୍ତୁ ଏବଂ ଆପଣମାନଙ୍କର ନ୍ୟାଯ୍ୟ ଅଧିକାର ଛଡ଼େଇ ଆଣନ୍ତୁ। ତେଣୁ